ଫ୍ରେଣ୍ଡସ୍, ଆପଣମାନେ ଯଦି କଟକ ଏରିଆରୁ ବିଲଙ୍ଗ କରୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଭେକେନ୍ସିଟିର ଅପରଚ୍ୟୁନିଟି ରହିଛି ନ୍ୟୁଜ୍ ଆଙ୍କର। ନ୍ୟୁଜ୍ ଆଙ୍କର ହିସାବରେ ଜବ୍ କରିକି ଆପଣମାନେ 12,000 ଟଙ୍କା ପର୍ଯ୍ୟନ୍ତ ସାଲାରି ଇନକମ୍ କରିପାରିବେ। ଏଥିରେ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଜବ୍ ରହିଛି, ଏଇଟା JS ନ୍ୟୁଜ୍ ପୋର୍ଟାଲ ତରଫରୁ ରହିଛି। ନ୍ୟୁଜ୍ ଆଙ୍କର ପାଇଁ ଭେକେନ୍ସିଟି ଆସିଛି, ଏଥିରେ ଫୁଲ୍ ଡିଟେଲ୍ସଟି ରହିଛି। ଏହି ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ, ଡିଟେଲ୍ସରେ ଚେକ୍ କରିନେବି କ'ଣ କ'ଣ ରେସ୍ପନ୍ସିବିଲିଟି ରହିବ, କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନଙ୍କର ସ୍କିଲ୍ କ'ଣ ଥିବାର ଅଛି, ସେସବୁ ଡିଟେଲ୍ସରେ ଚେକ୍ କରିବା। ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଭିଡ଼ିଓକୁ, ଫୁଲ୍ ନୋଟିଫିକେସନ୍ର ଡିଟେଲ୍ସଟି ପାଇବେ। ସ୍କିପ୍ କଲେ ଆପଣମାନେ ପଏଣ୍ଟମାନଙ୍କୁ ସ୍କିପ୍ କରି ନେଉଛନ୍ତି, ଦେନ୍ ଆପଣମାନେ ନିଜେ କନଫ୍ୟୁଜ୍ ହେବେ ସେଥିପାଇଁ। ଆଣ୍ଡ ଆପଣମାନେ କେମିତି ଆପ୍ଲାଏ କରିବେ ଏଥିପାଇଁ ମୁଁ ଭିଡ଼ିଓର ଲାଷ୍ଟରେ କହିଛି, ଆପଣମାନେ ଦେଖିନିଅନ୍ତୁ ଆଣ୍ଡ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି ଆଜିର ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ଆଜିର ଭେକେନ୍ସିଟି ରହିଛି ନ୍ୟୁଜ୍ ଆଙ୍କର। ଆପଣମାନେ ଏନକରିଂରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି ବହୁତ ଏନ୍ଜୟମେଣ୍ଟ ସହିତ ଆପଣ କରିପାରିବେ। ନ୍ୟୁଜ୍ ଆଙ୍କର ଜବ୍ ରହିଛି କଟକ ଓଡ଼ିଶା ତରଫରୁ ରହିଛି। ଏଥିରେ ଆପଣମାନଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ ସାଲାରି ମିଳିବ। ଆପଣମାନେ ଯଦି ଭଲ ଏକ୍ସପିରିଏନ୍ସ ପର୍ସନ୍ ଥାଆନ୍ତି, ଆପଣମାନଙ୍କର ଭଲ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣମାନେ ଭଲ ପର୍ଫମାନ୍ସ କରିପାରିବେ, ସେଥିପ୍ରତି ଆପଣମାନଙ୍କର ସାଲାରି ନେଗୋସିଏବଲ୍ ମଧ୍ୟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମାନେ କ'ଣ କ'ଣ ମେନ୍ସନ୍ ରହିଛି ସେସବୁ ଡିଟେଲ୍ସରେ ଚେକ୍ କରିବା। ପ୍ରଥମେ ରହିଛି ନ୍ୟୁଜ୍ ଆଙ୍କର JS ନ୍ୟୁଜ୍ ପୋର୍ଟାଲ ଓଡ଼ିଶା କଟକ ତରଫରୁ ରହିଛି। ଅର୍ଗାନାଇଜେସନ୍ ରହୁଛି JS ନ୍ୟୁଜ୍ ପୋର୍ଟାଲ, ଜବ୍ର ପୋଷ୍ଟ ଅଛି ନ୍ୟୁଜ୍ ଆଙ୍କର, ଲୋକେସନ୍ ହେଉଛି କଟକ ଓଡ଼ିଶା। ଜବ୍ ଡିଟେଲ୍ସରେ ରହିଛି ସାଲାରି, ପ୍ରଥମରୁ ସାଲାରି ମେନ୍ସନ୍ ରହିଛି। ସାଲାରିରେ ରହିଛି 8,000 ରୁ 12,000 ପ୍ରତି ମାସରେ ଆପଣମାନଙ୍କୁ ସାଲାରି ମିଳିବ। ଆଣ୍ଡ ଆପଣମାନଙ୍କର ପର୍ଫମାନ୍ସ ଅନୁସାରେ ଆପଣମାନଙ୍କ ସାଲାରି ନେଗୋସିଏବଲ୍ ମଧ୍ୟ ହେବ। ଜବ୍ ଟାଇପ୍ଟି ରହିବ ଫୁଲ୍ ଟାଇମ୍। ଫ୍ରେଶର୍ ଅଛନ୍ତି ନା ଆପଣମାନେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସିଫ୍ଟ ଆଣ୍ଡ ସ୍କେଡ୍ୟୁଲ୍ ରହିଛି, ଡେ ସିଫ୍ଟ ରହିଛି ଆଣ୍ଡ ଡେ ସିଫ୍ଟରେ ହିଁ ଆପଣମାନେ କାମ କରିବେ। ବେନିଫିଟ୍ରେ ପ୍ରୋଭିଡେଣ୍ଟ ଫଣ୍ଡ, ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼୍ ରହିବ ଆପଣମାନଙ୍କର। ଏଥିରେ ବେନିଫିଟ୍ସରେ ତ ଅଛି ହେଲ୍ଥ ଇନ୍ସୁରାନ୍ସ, ପ୍ରୋଭିଡେଣ୍ଟ ଫଣ୍ଡ ଆଣ୍ଡ ନ୍ୟୁଜ୍ ପୋର୍ଟାଲ ନିଡ଼େ ଭିଜୁଆଲ ଏଡିଟର ଆଣ୍ଡ କପି ଏଡିଟର ସର୍ଭିସ ଫର୍ କଟକ। ଏଥିରେ ଆପଣମାନଙ୍କର ଯଦି ଭିଡ଼ିଓ ଏଡିଟର ଅଛନ୍ତି, ଭିଜୁଆଲ ଏଡିଟର ଆଣ୍ଡ କପି ଏଡିଟର, ଏସବୁର ଏହି ଦୁଇଟାର ବି ଭେକେନ୍ସି ଆସିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଫୁଲ୍ ଟାଇମ୍ ରହିବ। ଆପଣମାନେ ଏହି ଜବ୍ଟିକୁ କେମିତି ଆପ୍ଲାଏ କରିବେ, ଆପଣମାନେ ଏହି ଜବ୍କୁ ମୁଁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ଏଥିପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ରହିବ ନାହିଁ ଏବଂ କୌଣସି କିଛି ଏଥିର ବହୁତ ସାରା ପ୍ରୋସେସ୍, ଲେନ୍ଥି ପ୍ରୋସେସ୍ ରହିବନି, ଓନ୍ଲି ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, କିଛି ଅସୁବିଧା ହେବ ନାହିଁ। ଜବ୍ ଟାଇପ୍ ରହିଛି ଫୁଲ୍ ଟାଇମ୍ ରହିଛି, ଫ୍ରେଶର୍ ଅଛି, ସାଲାରି 8,000 ରୁ 12,000 ଅଛି। ବେନିଫିଟ୍ସ ଆମେ ଦେଖିଲେ, ସ୍କେଡ୍ୟୁଲ୍ଡ ଅଛି, ଡେ ସିଫ୍ଟ, ସପ୍ଲିମେଣ୍ଟାଲ ପେ ଟାଇପ୍ସ ଅଛି, ପର୍ଫମାନ୍ସ ବୋନସ୍। ଆପଣମାନଙ୍କର ପର୍ଫମାନ୍ସ ଯଦି ଠିକ୍ ରହୁଛି, ଆପଣମାନଙ୍କର ପର୍ଫମାନ୍ସ ବୋନସ୍ ମଧ୍ୟ ଏଥିରେ ରହିଛି। ଦେନ୍ ରହିଛି ଏବିଲିଟି ଟୁ କମ୍ୟୁଟ୍ ଅର୍ ରିଲୋକେଟ୍ କଟକ ଓଡ଼ିଶା, ରିଲେବଲି କମ୍ୟୁଟ୍ ଅର୍ ପ୍ଲାନିଂ ଟୁ ରିଲୋକେଟ୍ ବିଫୋର୍ ଷ୍ଟାର୍ଟିଂ ୱାର୍କ। ଆପଣମାନଙ୍କୁ ଫାର୍ଷ୍ଟରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ପଡ଼ିବ। ଏଜୁକେସନ୍ରେ ରହିଛି ଡିପ୍ଲୋମା ପ୍ରିଫର୍ଡ଼, ଆପଣମାନେ ଡିପ୍ଲୋମା, ଡିଗ୍ରୀ କିମ୍ବା ପ୍ଲସ୍ ଟୁ କରୁଥିଲେ ମଧ୍ୟ ଆପଣ କରିପାରିବେ। ଏକ୍ସପିରିଏନ୍ସ ରହିବ ଟୋଟାଲ ୱାର୍କ 1 ଇୟର୍ ପ୍ରିଫର୍ଡ଼ ଏକ୍ସପିରିଏନ୍ସ ରହିବାର ଅଛି। ଦେନ୍ ଆପଣମାନେ ଫ୍ରେଶର୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ରହିବନି। ଆଣ୍ଡ ଆପଣମାନେ, ମୋ ହିସାବରେ ଆପଣମାନେ ଏହି ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସଟି ପାଇଯାଇଥିବେ, କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାନ୍ତୁ,
आमे आपण मानको पई हेल्प हेल्प करिवो आमे आपण मानको पई 24/7 प्रेजेंट रहिछु एंड एही वीडियो रो नोटिफिकेशन ती तो देखिले एटा सरीला आपण माने जते हम चैनल को नुआ आसी चंदी ताहले सब्सक्राइब करनियंतु हम चैनल को आमे डेली एम दिन न्यू जॉब रो अपडेट्स आनुचो एंड वीडियो टी को लाइक करबे को भूलिबेनी एंड आपण मानको फ्रेंड मानको सहित शेयर करनियंतु बहुत सारा भल पाइबा दियंतु हमको आमे भी इंस्पायर हेबो आपण मानकर सही गोटे लाइक एंड से गोटे शेयर रो हमको बहुत इफेक्ट करूची आमे एमिति न्यू न्यू अपडेट आने पर बहुत इंटरेस्टेड रही इंस्पायर मध्य हो तो थैंक यू एंड आमे नेक्स्ट देखा गोटे न्यू वीडियो रे से पर्यंत रहुची नमस्कार जय हिंद।